ଲାଇନ୍ କରି ବସିଛନ୍ତି ପ୍ରବାସୀ ଓଡ଼ିଆ। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ପିନ୍ଧିଛନ୍ତି ମାସ୍କ। ହାତରେ ଖାତା କଲମ ଧରି ଲେଖି ଚାଲିଛନ୍ତି ପାଠପଢ଼ା ପିଲାଙ୍କ ପରି। ସମସ୍ତଙ୍କ ମଧ୍ୟରେ ଭରି ରହିଛି ନୂଆ ଉଦ୍ଦୀପନା, କିଛି କରି ଦେଖାଇବାର ରହିଛି ଉତ୍ସାହ। ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ଭାଷଣ ବଢ଼ାଇ ଦେଇଛି ପ୍ରବାସୀଙ୍କ ମନୋବଳ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତ ଚାଲିଛି ପ୍ରଶିକ୍ଷଣ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ପ୍ରବାସୀ ହେବେ ଆର୍ଥିକ ସ୍ୱାବଲମ୍ବୀ, ଜନ୍ମ ମାଟିରେ ରହି ହେବେ ରୋଜଗାରକ୍ଷମ, ବାରି ଅଗଣାରେ ଛେଳି ଓ କୁକୁଡ଼ା ଚାଷ। ଆଉ ସୁରତ, ବାଙ୍ଗାଲୋର ଓ କୋଲକାତା ଯିବାକୁ ପଡ଼ିବ ନାହିଁ ବୋଲି ପ୍ରବାସୀ ଓଡ଼ିଆମାନେ କହିଛନ୍ତି। ସ୍କିମ୍ ଆସିଥିଲା, ଏଠି ଆମକୁ ଟ୍ରେନିଂ ଦିଆଯାଉଥିଲା କୁକୁଡ଼ା ପାଳନ, ଛତୁ ପାଳନ, ମାଛ ଚାଷ ପାଇଁ। ସେଥିପାଇଁ ଯେଉଁଥିରେକି ଆମେ ଆଗରୁ ବାହାର କରୁଥିଲୁ, ତୁମ ଆଉ ବାହାରକୁ ବୁଝିବା ପାଇଁ ନିଜ ଗ୍ରାମରେ ରହିକି କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଆସିଛି, ସେଥିପାଇଁ ଟ୍ରେନିଂ ଦିଆ। ଆଜି ପଞ୍ଚାୟତରେ ମତଲବ ମାଛ ଚାଷ ବିଷୟରେ ଟ୍ରେନିଂ ଦିଆଯାଉଛି। ସରକାରଙ୍କର ଗୋଟେ ଯୋଜନା ଅଛି କି ପ୍ରବାସୀମାନେ ବାହାରକୁ ନଯାଇ ଗ୍ରାମ ଭିତରେ କିଛି କରିକି କିଛି ଉନ୍ନତି ପନ୍ଥା ବାହାର କରିବା ପାଇଁ ଟ୍ରେନିଂ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ରୋଜଗାର ଯୋଜନାରେ ପ୍ରଦାନ କରାଯାଇଛି ତିନିଦିନିଆ ତାଲିମ ଶିବିର। ଭଦ୍ରକ ଜିଲ୍ଲା ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ବରଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ତାଲିମ ଶିବିରରେ ନରସିଂହପୁର, ବରଣ୍ଡୁଆ ଓ ଅରୁହା ପଞ୍ଚାୟତର 35 ଜଣ ପ୍ରବାସୀ ଓଡ଼ିଆଙ୍କୁ ତାଲିମ ପ୍ରଦାନ କରାଯାଇଛି। ସ୍ୱଳ୍ପ ଅର୍ଥ ବିନିଯୋଗ କରିବା, କୁକୁଡ଼ା ଓ ଛେଳି ଚାଷ କରି ମାସକୁ 10-15 ହଜାର ଟଙ୍କା ରୋଜଗାର କରିବାର କୌଶଳ ପ୍ରଶିକ୍ଷକ ଶିବିରରେ ଶିକ୍ଷା ପ୍ରଦାନ କରିଥିଲେ। ଆମର ଗରିବ କଲ୍ୟାଣ ରୋଜଗାର ଯୋଜନା କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ଗୁରୁତ୍ୱ ଦେଉଛନ୍ତି ଯେ ଏଥିରେ ଯେଉଁ ପ୍ରବାସୀ ଭାଇମାନେ ବାହାର ରାଜ୍ୟକୁ ଫେରି ଆସିଛନ୍ତି ଆମ ରାଜ୍ୟକୁ, ଏବଂ ତାଙ୍କର କୌଣସି ଜୀବିକା ଉପାର୍ଜନର ପନ୍ଥା ବର୍ତ୍ତମାନ ସେମାନେ ସ୍ଥିର କରିପାରୁନାହାନ୍ତି, ତାରି ଉପରେ ବିଶଦ ଭାବରେ ତିନିଦିନିଆ ତାଲିମ କାର୍ଯ୍ୟକ୍ରମ ସେମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଏ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିଆବ ଟିଭି।